ସକାଳୁ ଉଠିକି ବିଲରେ ହାଜର। ଆଉ କଣ ପାଇଁ ବିଲରେ କାମ ବି ଆଉ କିଛି ଉପାୟ ନାହିଁ। ଏ ଯେ ପାଉଁଶ ଦେଖୁଥିବେ ଆପଣ ମାନେ ସବୁ ନେଇକି ପକେଇବା ପଡିବ ଆର ବିଲରେ। ବସ୍ତାକୁ ସିନା ଉଠେଇକି ଆଣିଲି ହେରି କିନ୍ତୁ ରାସ୍ତା ବେଶୀ ଦୂର, ଯେମିତି ବି ହଉ କାମ ସାରିବାକୁ ପଡିବ। ବିଲରେ ଆଣିକି ପକେଇଦେଲି, ବାସ୍ କାମ ଏବେ ଶେଷ। ଟକଲା ମୁଣ୍ଡଟା କାଢିକି ମୁଁ ପଳେଇଲି ଗାଧେଇବାକୁ। ଗାଧେଇକି ଆସିକି ଦେଖିଲି ରୋଷେଇ କରିଛି ନା ନାଇଁ ଆଈ। ଆଈର ମୁହଁକୁ ଦେଖିକି ମୁଁ ପୁରା ଡରିଗଲି। ଉପର ବଳିଆ ଆମେ ପଳେଇ ଆସିଲୁ କ୍ରିକେଟ ଖେଳିବାକୁ। ଏଠୁ ଖେଳିବୁ କଣ, ଯୋଉଠି ଦେଖିବ ପାଳ ଗଦା ଗଦା। ଏଇଠି ପଳେଇ ଆସିଲେ ଗାଁର ଏକମାତ୍ର ନାମୀ ଦାମୀ ପ୍ଲେୟାର। ଭାଇଙ୍କର ଦେହ ବଡ କିନ୍ତୁ ବୋଲିଂ କରୁଛନ୍ତି ଘାଇଁ ଘାଇଁ। ଭାଇ ଏମିତି ବୋଲିଂ କରୁଛନ୍ତି କିପର ଧରି ପାଉନି। ଯୋଉଠି ସେଇଠି ବଲ୍ ଟା ପଡୁଥିବ କିନ୍ତୁ ଭାଇମାନେ ସମସ୍ତେ ବାଉଳି ହେଇଲେଣି, ବଲ୍ ଟାକୁ ଖୋଜି ପାଉନାହାନ୍ତି। ଇତିହାସ ରଚିତ କରିବ ଭାରତ ସବୁଠାରୁ ବଡ ମଣିଷ, କିନ୍ତୁ ମୁଁ ଆକା ନଣ୍ଡା ହେଇକି ବୁଲୁଛି। ଭାଇଙ୍କର ପେଟ ଅଛି କିନ୍ତୁ ଧାଉଁଛନ୍ତି ପ୍ରବଳ। ଏବେ ମୋ ପାଳି ଆସିଲା, ମୁଁ ଟିକେ ବ୍ୟାଟିଂ କରିବି ଆଉ। ପ୍ରଥମ ବଲ 0, ଦେଖିବା ଦ୍ୱିତୀୟ ବଲ କଣ ହଉଛି। ଯାହା ହଉ ଏକ ରନ୍ ତ ଆସିଲା। ବଲ୍ ଟଚ୍ ହଉନଥିଲା, ଯାହା ହେଲେ ଟଚ୍ ହଉଛି। ଆମର ବ୍ୟାଟିଂ ସରିଲା, ତାପରେ ଆମର ବୋଲିଂ ଚାଲିଲା। ବୋଲିଂ କରିକି କିଛି ଫାଇଦା ନାହିଁ, ବଲ୍ ଆକାଶରେ ଉଡୁଛି କିନ୍ତୁ କେଚି ଧରି ପାଉନାହାନ୍ତି। ହଉ ଛାଡ, ଆମ ପିଲାରେ ତ ଆଉ।